ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ପିଇସି ଘରକୁ ଯିବି ବୋଲିକି ବାହାରିକି ପୁରା ରେଡ଼ି ହେଇକି ଯାଉଛି ରାସ୍ତା ଉପରକୁ। ଆମ ଘର ପାଖରେ ତ ରାସ୍ତା ନାହିଁ, ସେଥିପାଇଁ ମୁଁ ରାସ୍ତା ପାଖକୁ ଆସିଲି ଚାଲି ଚାଲିକି। ଦେଖନ୍ତୁ, ଏଇଟା ଆମର ପୋଲ, ଡ୍ରେନ୍ ଅଛି, ଗୋଟେ ପୋଲ ପଡ଼ିଛି। ଏଇଟା ଦେଖନ୍ତୁ, ଛୋଟ ପୋଲଟା। ମୁଁ ପୋଲ ପାର ହେଇକି ଏବେ ବାପାଙ୍କ ସହିତ ସ୍କୁଟିରେ ବସିକି ଯାଉଛି ପିଇସି ଘରକୁ। ପିଇସି ଘରେ ଆଜି ଏକୋଇଶିଆ ଛୁଆର, ସେଇଥିପାଇଁ ଡାକିଛନ୍ତି। ଦ୍ୱିପହରେ ଖିଆପିଆ ଅଛି ବୋଲି ଡାକିଛନ୍ତି। ମୁଁ ଆଉ ବାପା ଦୁଇ ଜଣ ଯାଉଛୁ ପିଇସିଙ୍କ ଘରକୁ। ଆମେ ତ ଗଲୁ, ତାପରେ ତ ତାଙ୍କର ଖାଇବା ଆରମ୍ଭ ହେଇଯାଇଥିଲା। ସେଇଥିପାଇଁ ଆମେ କ'ଣ କଲୁ, ଯାଇକି ଖାଇବା ପାଇଁ ହିଁ ବସି ଯାଇଥିଲୁ। କହିଲା କି ବସିଯାଉ ଖାଇବା ପାଇଁ, ସେଥିପାଇଁ ଆମେ ଖାଇବା ପାଇଁ ବସିଗଲୁ। ଖାଇସାରିଲା ପରେ ଲୋକମାନେ ମଧ୍ୟ ଖାଉଛନ୍ତି, ଆହୁରି ଯେଉଁମାନେ ଥିଲେ ବାକି ଲାଷ୍ଟକୁ ସେମାନେ ବି ଖାଉଛନ୍ତି। ଚିକେନ୍ ତ ସବୁ ସରିଯାଇଛି, ଆଉ ଏତିକି ହିଁ ବାକି ଅଛି ଲାଷ୍ଟକୁ। ତାପରେ ମୁଁ ମୋ ପୁତୁରା ସହିତ କେତେଟା ସେଲଫି ନେଲି। ଆଉ କ'ଣ କରିବି, ଗିଫ୍ଟଟା ତ ଉଠେଇ ପାରିଲିନି। ଗୋଟେ ଝୁମୁକା ନେଇକି ଯାଇଥିଲି ଗିଫ୍ଟ। ତାପରେ କହିଲା କି ରହିଯାଅ, ରାତିରେ ଖାଇ ପିଇକି ଯିବ। ସେଥିପାଇଁ ମୋ ଭାଇ ସନ୍ଧ୍ୟାବେଳେ ଏଇ ଗୁପଚୁପ୍ ବନେଇଛି। ତାପରେ ତେନ୍ତୁଳି ପାଣି ବା ଖଟା ପାଣି କରିବା ପାଇଁ ସେ ପୁରା ପ୍ରିପେୟାର ହେଇକି, ଦେଖନ୍ତୁ କେମିତି ଖଟା ପାଣି ପ୍ରସ୍ତୁତ କରୁଛି। ମାନେ ମୋତେ କହୁଛି କି ତୁ ଟେଷ୍ଟ କର, ମୋତେ ଦେଉଛି ଟେଷ୍ଟ କରିବା ପାଇଁ, କେମିତି ହେଇଛି ଦେଖେ, ଆଉ ଖଟା ଲାଗିବ କି କ'ଣ। ପୁଣି ସେ ଖଟା ଦେଇକି ପୁଣି ପାଣି ଦେଉଛି, କହୁଛି ଏତିକି ହେବନି। ମୁଁ ଟେଷ୍ଟ କଲି, ପୁଣି ଆଉ ଗୋଟେ ଦେଲା। ମୁଁ କହିଲି ହଁ, ଭଲ ହିଁ ତ ହେଇଛି, କାହିଁକିନା ଭାଇ ବନେଇଛି, ଭଲ ହେଇଛି, ବଡ଼ ଭାଇ ଯେହେତୁ। ତାପରେ ପୁଣି ଆଉ ଟିକେ ଲେମ୍ବୁ ଦେଲା। ଏଇ ଗୁପଚୁପ୍ ଜରିରେ ଅଛି, ଦେଖିପାରୁଥିବେ। ଏତିକି ଖାଇକି ସାରିବା ପାଇଁ ହିଁ ପଡ଼ିବ। ଏବେ ଏଠି ଆଳୁ ଚକଟା ଚାଲିଛି ଗୁପଚୁପ୍ ପାଇଁ। ପିଲାମାନେ ସବୁ ବସି ଯାଇଛନ୍ତି ଆଗରୁ ଖାଇବା ପାଇଁ ତେନ୍ତୁଳି ପାଣି ନେଇକି। ଆଳୁ ପ୍ରସ୍ତୁତି ହେଇ ସରିଗଲାଣି। ଏଇ ଗୁପଚୁପ୍ ଧରିକି ଛିଡ଼ା ହେଇଛନ୍ତି। ଏଇ ଗୁପଚୁପ୍ ଥାଳିରେ ଦେବା ଆରମ୍ଭ କଲା, ସମସ୍ତେ ଖାଇବ ସନ୍ଧ୍ୟାବେଳେ, ଯିଏ ଯେତେ ଖାଇପାରିବ। ମୋତେ ତ ଖଟା ପାଣି ଭଲ ଲାଗେନି, ତଥାପି ଅଳ୍ପ ଖାଇଛି। ଏଠି ପିଉସୀ ଫୁଲକୋବି ଛାଣୁଛି ଆଉ ପିଆଜି। ପିସା ହେଲ୍ପ କରୁଛି ପିଉସୀଙ୍କୁ ଏଠି। ଏପଟେ ଥାଳିରେ ବଢ଼ା ବଢ଼ି ଚାଲିଛି। ଗରମ ଗରମ, ପୁରା ଗରମା ଗରମ ଖାଇବାକୁ ହିଁ ଟେଷ୍ଟ ଲାଗେ। ଗରମ ଲାଗିଲେ ହିଁ ଭଲ ଲାଗେ। ଗରମ ଥିଲେ, ଥଣ୍ଡା ହେଲେ ବି, ବାସି ହେଲେ ଭଲ ଲାଗେ, କିନ୍ତୁ ଗରମଟା ଅଧିକ ଭଲ ଲାଗେ। ସବୁ ଥାଳିରେ ବଢ଼ା ସରିଲାଣି। ପିଲାମାନେ ତ ଆଗରୁ ବସି ଯାଇଛନ୍ତି ଖାଇବା ପାଇଁ, ଖାଲି କେତେବେଳେ ଦବ ଖାଲି। ଦେଖନ୍ତୁ, ପିଲା ସବୁ ବସିକି ଖାଉଛନ୍ତି। କିଏ ଗୋଟେ ଚକୋଲେଟ୍ ବି ଧରିଲାଣି, ଖଟା ପାଣି ଆଉ ଚକୋଲେଟ୍। ଦେଖ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ତାଟିଆ ବସିଛି ଖଟା ପାଣିର, ଦେଖିପାରୁଥିବେ ସମସ୍ତେ। ମୁଁ ବି ମଧ୍ୟ ଖାଇବା ପାଇଁ ବସିଛି ଏଠି। ତ କିଏ ଦୋକାନୀ ହେଲେ ବନେଇକି ଦେବ, ଏଠି ତ ନିଜେ ବନେଇକି ଖାଇବା ପାଇଁ ହିଁ ପଡ଼ିବ। ସେଥିପାଇଁ ମୁଁ ନିଜେ ହିଁ ବନେଇକି ଖାଉଛି। ଆଉ କିଏ ଦେବ ବନେଇକି ଖାଇବା ପାଇଁ? ଘରେ ମାନେ ନିଜେ ହିଁ କରିକି ଖାଇବ। ମୁଁ ଏଠି ବସିକି ଖାଉଛି। ସରିଲାଣି ଗୁପଚୁପ୍, ଖାଲି ଚପ୍ ହିଁ ବାକି ଅଛି ଖାଇବା ପାଇଁ। ଏଠି ମୋ ଦିଦି ବସିକି ଖାଉଛନ୍ତି। ସମସ୍ତେ ଖାଇବାରେ ହିଁ ବ୍ୟସ୍ତ ଅଛି। ମୁଁ ବି ଖାଇବାରେ ପୁରା ବ୍ୟସ୍ତ। ଟେଷ୍ଟ ହିଁ ବହୁତ ଭଲ ହିଁ ଥିଲା।